ଜଗନ୍ନାଥ ଟୁରିଜିମ୍ ଆଣ୍ଡ ଟ୍ରାଭେଲିଂ ଏକ୍ସପ୍ରେସ୍ ଆଜି ଆସିକିରି ପହଞ୍ଚିଛି କନ୍ତିମିଲ ଗ୍ରାମ ପଞ୍ଚାୟତ ତର୍କାବଡ଼ା ଗାଁର ବାବା ସାଧୁ ଗୋସାଇଙ୍କ ପୀଠରେ। ସେଠି ପଥର ଉପରେ ବାବାଙ୍କର ଆସ୍ଥାନ ହେଇଛି। ପୁରା ଟୋଟାଲ ଏରିଆ ହେଉଛି ପଥର। ପଥର ଉପରେ ଟୋଟାଲ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଟୋଟାଲ ଏରିଆ ଉପରେ ପଥର ଉପରେ ହେଇଛି, ଗୋଟିଏ ଘର ଅଛି। ପଥର ଉପରେ ଟୋଟାଲ ହେଇଛି ଅଛି। ଏହାର ବିଶେଷତ୍ୱ ହେଲା, ଏଠି ଗୋଟେ କୁଣ୍ଡ ଅଛି, ଯେଉଁ କୁଣ୍ଡରେ ସବୁଦିନେ ଜଳମଗ୍ନ, ଜଳ ପୂର୍ଣ୍ଣ ହୋଇକରି ଥାଏ। ଏ କେଉଁ ଆବାହନ କାଳ ଅଛି, ତା ପିଢ଼ି ପିଢ଼ି ଧରି ଏ ପାଣି କେବେ ଶୁଖୁନି। ସମସ୍ତେ ପାଣି ଦେଖିବା ପାଇଁ ଆସୁଛନ୍ତି। ଇଏ ବଡ଼ ମନୋରମ ଦୃଶ୍ୟ। ଏଠି ରୁମଟା ପାଖରେ ତରକାବାଡ଼ାର ଗାଲପଡ଼ାକୁ ଯିବା ପାଇଁ ଯେଉଁ ସାଇଡ଼ରେ ଯେଉଁ ବାଟ ଅଛି, ଏ ବାଟରେ ଗଲେ ଆପଣ ବାବା ସାଧୁ ଗୋସାଇଙ୍କର ପୀଠ ପାଇବେ। ଦେଖନ୍ତୁ, ଆପଣ ଏ ରୁମଟା ସାଇଡ଼ରେ ଜଷ୍ଟ ଆପଣ ଯିବେ। ତରକାବଡ଼ାର ଗାଁରୁ ବାହାରିଲେ ଆପଣ ଡାହାଣ ପଟ ବାଟ ଛାଡ଼ି ବାଁ ପଟିକି ତରକାବଡ଼ା ଗାଁ ମୁଣ୍ଡ ଛକରୁ ଭିତରକୁ ପଶିଲେ ଆପଣ ସାଧୁ ଗୋସାଇଙ୍କ ପାଖରେ ପହଞ୍ଚିବେ। ଦେଖନ୍ତୁ, କେଡ଼େ ମନୋରମ ଦୃଶ୍ୟ। ଏ ପାଣି କେଉଁ ଆବାହନ କଲେ ଯେ ଆର ଆକୃତି ବିଶେଷତ୍ୱ ହେଲା ଗୋଟେ ଆଖି ସଦୃଶ। ଦେଖନ୍ତୁ, ଆପଣ ଦେଖନ୍ତୁ, ଆଖି ସଦୃଶ ଏ ଜଳ। ଏଠି କିଛି ମଣ୍ଡୁକ ବି ଅଛନ୍ତି। ଦେଖୁଛି ପୁରା ଏରିଆ, କେତେ ସୁନ୍ଦର ଏରିଆ। ଆଉ ଏ ଭିତରେ, ଏ ଘର ଭିତରେ ପୂଜା ପାଉଛନ୍ତି ସାଧୁ ଗୋସାଇଁ। ମୁଁ ଦେଖେଇବି ବାବା ସାଧୁ ଗୋସାଇଁକି। ଦେଖନ୍ତୁ କି ତ୍ରିମୂର୍ତ୍ତି ଏଠି ସାଧୁ ଗୋସାଇଁ ନାଁରେ ପୂଜା ପାଉଛନ୍ତି। ଏ ଜାଗାର ବିଶେଷତ୍ୱ ହେଲା, ଏ ଜାଗାକୁ ଆସିଲେ ବହୁତ ଶାନ୍ତି ମିଳେ, ଆନନ୍ଦ ମିଳେ ଏବଂ ନିଜର ଯାହା ଦୁଃଖ ଥାଏ, ତାହା ଏଠି ବସି ଯଦି ଚିନ୍ତା କରାଯାଏ, ତାହା ଦୂରୀଭୂତ ହୁଏ ବୋଲି ଲୋକମାନଙ୍କର ମତ ରହିଛି। ଦେଖନ୍ତୁ, ଆଖି ସଦୃଶ ଏ କୁଣ୍ଡଟି ଟୋଟାଲ ପଥର ଉପରେ ଅବସ୍ଥିତ। ଖରା, ବର୍ଷା, ଶୀତ, କେଉଁ ଆବାହନ କାଳରେ ଇଏ ହେଇ ରହିଛି। ଜୟ ଜଗନ୍ନାଥ।